ଯୋଜନା ଥିଲା, କ୍ୟାବିନେଟ୍ ମୋହର ଲାଗିଲା, ଆଜି ବ୍ୟବରାଦ ବି ହେଇଗଲା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସମାଜରେ ଗୋଟିଏ ଉଚ୍ଚ ସ୍ତରରେ ପହଞ୍ଚାଇବା ପାଇଁ ମୋହନ ମାଝୀଙ୍କ ସରକାର ବଜେଟ୍ରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କାର ବ୍ୟବରାଦ କରିଛନ୍ତି। ଆମେ ସିଧା ଆଲୋଚନା କରିବା, ଆମ ସହିତ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସମସ୍ତଙ୍କ ଭିତରେ ବର୍ତ୍ତମାନ ପ୍ରଶ୍ନ, ବର୍ତ୍ତମାନ ଅନେକ ଆଶା ମଧ୍ୟ ରହିଛି ଯେ ସୁଭଦ୍ରା ଯୋଜନା କେମିତି ଲାଗୁ ହେବ, ତା'ର ଯେଉଁ ନିୟମାବଳୀ ସବୁ କ'ଣ ରହିବ। ଦେଖନ୍ତୁ, ସର୍ବପ୍ରଥମେ ମୁଁ ମୋର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି କି ମହିଳା ଶିଶୁ ବିଭାଗ ମିଶନ ଶକ୍ତିର ବଜେଟ୍ 3 ଗୁଣାକୁ ବଢ଼େଇଛନ୍ତି। ପାଖାପାଖି 70,000 କୋଟିରୁ ଉର୍ଦ୍ଧ ବ୍ୟୟବରାଦ ହୋଇଛି। ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା, ତା ପାଇଁ ଆଜି ବ୍ୟୟବରାଦ ଚୂଡ଼ାନ୍ତ ହୋଇଛି। 10,000 କୋଟି ଟଙ୍କା ବ୍ୟୟବରାଦ ହୋଇଛି, ସୁଭଦ୍ରା ଲୋକ ପାଇବେ। ଆପରେ ମୁଁ ଭାବୁଛି ନିଶ୍ଚିନ୍ତ ହୋଇଯିବେ ଯେ ଯୋଜନା ଥିଲା, କ୍ୟାବିନେଟ୍ ମୋହର ଲାଗିଲା, ଆଜି ବ୍ୟୟବରାଦ ବି ହୋଇଗଲା। ତେଣୁ ସୁଭଦ୍ରା ଯୋଜନା ଲୋକଙ୍କ ପାଖେ ଦିନ ବି ସ୍ଥିର ହୋଇଛି, 17 ସେପ୍ଟେମ୍ବର ଲୋକମାନେ ପାଇବେ ସେ ଯୋଜନା। ପ୍ରଧାନମନ୍ତ୍ରୀ ହିଁ ଆସିବେ, କେବଳ SOP ଆଉ ମଡ଼େଲ ଫାଇନାଲ ହେବାକୁ ଅଛି। ଆମେ ଆଧିରେ ଗୋଟେ ବୁଦ୍ଧିଜୀବୀ ବା ମହିଳା ସେକ୍ଟରରେ କାମ କରୁଥିବା ଅନେକ ଲୋକଙ୍କର ମତ ନେବୁ, ସେ ମତ ଉପରେ ଆଧାରିତ କରି ଆର ମଡ଼େଲ ବା SOPକୁ ଫାଇନାଲ କରିବୁ ଯେ କେମିତି ଅନେକ ମହିଳା ଲାଭାନ୍ୱିତ ଏଥିରେ ହୋଇପାରିବେ। ସରକାର ଯେଉଁ ଲକ୍ଷ୍ୟ ରଖିଛି କି ମହିଳାମାନେ ଲକ୍ଷପତି ଦିଦି ହୋଇପାରିବେ, ମହିଳାମାନେ କୁଟୀର ଶିଳ୍ପ ନିଜେ ଆରମ୍ଭ କରିପାରିବେ, ମହିଳାମାନେ ନିଜର ଛୋଟ ବ୍ୟବସାୟ ଆରମ୍ଭ କରିପାରିବେ, ଘରେ ଛୋଟ ଛୋଟ ବୁଟିକ୍ ଆରମ୍ଭ କରିପାରିବେ, ଇଏ ସବୁ ପାଇଁ ଯେଉଁ ପ୍ରୋତ୍ସାହନ ଆମେ ଦେବୁ, ଏଥିରେ ମହିଳାଙ୍କର ଅର୍ଥନୈତିକ ବିକାଶ ହେବ। ଗୋଟିଏ କଥା ହେଉଛି, ଏହା ପାଇଁ ତ SOP ଆସିବ, ତେବେ ଯେଉଁ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି, 17 ସେପ୍ଟେମ୍ବର ଆରମ୍ଭ ହେବ, କିନ୍ତୁ କେବେ ସୁଦ୍ଧା SOP ଆସିବ ବା ତା ପ୍ରକ୍ରିୟା କେବେ ସୁଦ୍ଧା? ଦେଖନ୍ତୁ, ଆମେ ଡ୍ରାଗନ୍ ମୋଡ଼ରେ ଅଛି SOP, ଜଷ୍ଟ ଯେବେ ସୁଇଚ୍ ମାରିବେ ସେବେ ଅନ୍ ହେବ। ଆମେ କେବଳ ବୁଦ୍ଧିଜୀବୀମାନଙ୍କର ଫିଡ଼ବ୍ୟାକ୍ଟା ନେଲା ପରେ ତା'ର ମଡ଼େଲ ଫାଇନାଲ କରିବୁ, ଏବଂ ଆମ ତରଫରୁ ସବୁ ପ୍ରସ୍ତୁତ ଅଛେ। ଯେହେତୁ ବିଧାନସଭା ଚାଲୁଛି, ସମସ୍ତ ମନ୍ତ୍ରୀଠୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ବିଧାନସଭାରେ ଅଛନ୍ତି, ତେଣୁ ମୋତେ ଲାଗୁଛି ବିଧାନସଭା ଯେଉଁ ବନ୍ଦ ହେବ 1ରୁ 19 ଗୋଟେ ଗ୍ୟାପ୍ ଅଛି, 15 ଅଗଷ୍ଟ ଭିତରେ ମଡ଼େଲ ଫାଇନାଲ ହୋଇଯିବ। ଅନେକ ଗୁଜବ ମଧ୍ୟ ସୃଷ୍ଟି କରାଯାଉଛି ୟାକୁ ନେଇକି, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଏହାଦ୍ୱାରା ଅପବ୍ୟବହାର କରୁଛନ୍ତି। ଫର୍ମ କେଉଁଠି ଫିଲ୍ଅପ୍ ହେଉଛି, କେଉଁଠି ଜନସେବା କେନ୍ଦ୍ରରେ ଯାଇକି ଲୋକମାନେ ଧାଡ଼ି ଲାଗୁଛନ୍ତି, ସେମାନଙ୍କୁ କ'ଣ କହିବା? ଦେଖନ୍ତୁ, ମୁଁ ବାରବାର କହିଛି କି ସୁଭଦ୍ରାକୁ ନେଇ ଭ୍ରମିତ ହୁଅନ୍ତୁ ନାହିଁ, କି କେହି ଭ୍ରମିତ ଖବର ପ୍ରକାଶ କରନ୍ତୁ ନାହିଁ, କାରଣ ସୁଭଦ୍ରା ମିଳିବ ନିଶ୍ଚିତ, କିନ୍ତୁ ତା ପାଇଁ ଯେ ଆୟକର ସାର୍ଟିଫିକେଟ୍ ଦରକାର, ତା ପାଇଁ ଯେ ଫର୍ମ ଫିଲ୍ଅପ୍ ଦରକାର, ଏ କଥା ସରକାର କେବେ କହିନାହାନ୍ତି। ତେଣୁ ସରକାର ଯାହା କହିନାହାନ୍ତି ତା ଉପରେ ଲୋକମାନେ ଶୋଷିତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ସରକାର ନିର୍ଦ୍ଦିଷ୍ଟ ଟାଇମ୍ରେ ବିଜ୍ଞାପନ ଖବରକାଗଜ ମାଧ୍ୟମରେ ଦେବେ, TV, ରେଡ଼ିଓ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଦେବେ, ଏବଂ ସରକାର ଯେତେବେଳେ ଫର୍ମ ବାହାର କରିବାର ଥିବ, ଯେତେବେଳେ କହିବେ କି ଫର୍ମ ଆଜି ବାହାରିଲା, ସେବେ ଯାଇକରି ଲୋକମାନେ ଆ ଉପରେ କାମ କରିବା ଦରକାର। ଆଉ ଗୋଟେ କ୍ୱେଶ୍ଚନ୍ ରହିବ ଯେ କେତେ ମହିଳା ଏଥିରେ ସାମିଲ ହେବେ, କାରଣ ସମସ୍ତେ ଗୋଟେ ସବୁ ମହିଳା ସାମିଲ ହେବେ ବୋଲି କୁହାଯାଉଛି। ଦେଖନ୍ତୁ, ତାରି ଉପରେ ହିଁ ଫିଡ଼ବ୍ୟାକ୍ର ଆବଶ୍ୟକତା ଅଛି। ବୁଦ୍ଧିଜୀବୀମାନଙ୍କଠୁ ଆମେ ନେବୁ ଯେ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ହେବା ଦରକାର। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କ ଫିଡ଼ବ୍ୟାକ୍ ନେଇ ଯେମିତି ମ୍ୟାକ୍ସିମମ୍ ମହିଳା ଏଥିରେ ଲାଭାନ୍ୱିତ ହୋଇପାରିବେ, ଏବଂ ତା'ର ଯେଉଁ SOP ଫାଇନାଲ ହେବ ତାରି ଉପରେ ହିଁ ଆମେ ଅପେକ୍ଷା କରିଛୁ। ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ, ଆମ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଥିଲେ, ଏବଂ ସେ ତମାମ ଯେଉଁ ସୁଭଦ୍ରା ଯୋଜନାକୁ ନେଇକି କ'ଣ ଲାଭ ମିଳିପାରିବ ମହିଳାମାନଙ୍କୁ, ଏବଂ କିପରି ଭାବେ ମହିଳାମାନଙ୍କର ଆର୍ଥିକଠୁ ଆରମ୍ଭ କରିକି ସାମାଜିକ ପ୍ରଗତି ଘଟିବ ସେଥିପାଇଁ ସରକାର କାମ କରୁଛନ୍ତି, ତା ବିଷୟରେ ସେ ସବିଶେଷ ତଥ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ପ୍ରଦୀପ୍ତ ମହାପାତ୍ର, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।